ପଣ୍ଡିତ କହୁଥିଲି। ମୁଁ ଜଣେ ସମାଜସେବୀ ଅଛି, ବ୍ଲକ ଦଶମନ୍ତପୁର। ହେଇକିରି 65 ଲକ୍ଷ ଟଙ୍କାର ଇମ୍ପ୍ଲିମେଣ୍ଟ କରିବା ମାଳିଚମା ଗ୍ରାମରେ ଯେଉଁ ଆସିଥିଲା, ସେଇ 65 ଲକ୍ଷ କେମିତି ଇମ୍ପ୍ଲିମେଣ୍ଟ ହେଲା, ଗ୍ରାମରେ ପଲ୍ଲୀସଭା, ଗ୍ରାମ ସଭା କରାଯାଇନି କି ୱାର୍ଡ଼ ମେମ୍ବର ମଧ୍ୟ ଜାଣିନାହାନ୍ତି, ଗାଁରେ କୌଣସି ବ୍ୟକ୍ତି ଜାଣିନାହାନ୍ତି। ଯେତେବେଳେ ଆପ୍ରୁଭ୍ ସାଙ୍କସନ୍ ଯେଉଁ ଆକ୍ସନ୍ ପ୍ଲାନ୍ ଗଲା, ସେତେବେଳେ ଲୋକ ଜାଣିବା ପାଇଲେ ଯେ ଏଇଟା ଗୋଟେ କାମ ଆସିଛି ବୋଲିକି ସେମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ଜିଲ୍ଲାପାଳ ନ ଶୁଣିକରି 17/3/2023ରେ ପାସ୍ କରିଦେବାରୁ ସେମାନେ ଆମର ୱାର୍ଡ଼ ମେମ୍ବର କ'ଣ କଲେ, ଏପ୍ରିଲ 10ରେ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ହାଇକୋର୍ଟର ଦ୍ୱାରସ୍ଥ ହେଇକିରି ଗୋଟେ ଫାଇଲ୍ ପକାଇଲେ। ଫାଇଲ୍ର 20 ତାରିଖରେ, ଏପ୍ରିଲ 20ରେ ହାଇକୋର୍ଟ ନିର୍ଦ୍ଦେଶ କରିଛନ୍ତି, ଏକ ମାସ ଭିତରେ ଯେଉଁ ପେସା ଆଇନ କୁ ଭାଇଲେସନ୍ କରାଯାଇଛି ସେକ୍ସନ୍ 4 ଇ ଏବଂ ଏଫ୍କୁ, ସେ ପଇସା ଯେଉଁ ପେସା ଆଇନକୁ ଇମ୍ପ୍ଲିମେଣ୍ଟ ନ କରି ସେମାନେ ଯେଉଁ ଦୁର୍ନୀତି କରିବା ପାଇଁ, ଏ ଯେଉଁ ପବ୍ଲିକର ମନି ଫଣ୍ଡକୁ ସେମାନେ ବାଟ ମାରଣା କରି ଦୁର୍ନୀତି କରି ଖାଇବା ପାଇଁ ସେମାନେ ନ କରିକିରି ଏଇଟା କରେଇ ଦେଇଛନ୍ତି। ସେଥିପାଇଁ ସେଇଟା ହାଇକୋର୍ଟ ନିର୍ଦ୍ଦେଶ କରିଛନ୍ତି, ଏଇଟା ଡିସ୍ପ୍ୟୁଟ୍ ମ୍ୟାଟରଟାକୁ ଏକ ମାସ ଭିତରେ ତୁମେ ୟାର ତଦନ୍ତ କରି ଜବାବ ଦିଅ ରଖବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ କରିଛନ୍ତି। କି ରାସ୍ତା, ଡ୍ରେନ୍, ୱାଲ୍ ଏମିତି କରିବା ପାଇଁ ସେମାନେ କେତେଜଣ ବିଡ଼ିଓ ସହିତ କଣ୍ଟାକ୍ଟ କରି କରି ମନ ଇଚ୍ଛା ତାଙ୍କର ଯେଉଁଟା ଚାହିଁଲେ ସେଇଟା କରି ପକାଉଛନ୍ତି। ଗାଁର ମତାମତ ନେଇକରି ତ ଆମେ ଗୋଟେ କାମ କରବାର ଥିଲା, ଗାଁକୁ ଯେଉଁଟାକି ସୁବିଧା ହେବ ସେଇଟା କାମ କରିବା କଥା ପଲ୍ଲୀସଭା କରିକରି। କିନ୍ତୁ ସେମାନେ ମନ ଇଚ୍ଛା ଯେଉଁଠି ଜମି ନାହିଁ ସେଠି ଚେକ୍ ଡ୍ୟାମ୍ ହେଉଛି, ଯେଉଁଠି ରାସ୍ତା ଖଣ୍ଡେ ଠିକ୍ ନାହିଁ ସେଠି କଲଭର୍ଟ ହେଉଛି। ଏମିତି କରି ବେକାର ପଇସା ବର୍ବାଦ କରୁଛନ୍ତି। ଆଜ୍ଞା, ପଲ୍ଲୀ ସଭା ହେଲେ ତ ଜାଣି ହେବ। ପଲ୍ଲୀ ସଭା କରିନାହାନ୍ତି। ତାଙ୍କେ ଖୁସି ଖୁସି ଆଣିକରି କାମ କରୁଛନ୍ତି। ପଲ୍ଲୀ ସଭା ତ ହେଇନାହିଁ। ପଲ୍ଲୀ ସଭା ହେଲେ ସବୁ ଜାଣିଥାନ୍ତୁ। ପଲ୍ଲୀ ସଭା ହେଇନାହିଁ ସାର୍, କି ୱାର୍ଡ଼ ମେମ୍ବର ଜାଣିନାହିଁ କି ଆମେ ଗାଁ ବାଲା କିଏ ଜାଣିନୁ। ତାଙ୍କର ମନ ଇଚ୍ଛା ହିସାବରେ କେଉଁଠି ଆଣିଲେ, କ'ଣ କଲେ। ତାପରେ ଏମ୍ଆଇପି ଗୋଟେ ହେଉଛି, ନିଜର ଜମି ହିସାବରେ ସେ ପାଣି ସେଠି ଯିବା ପାଇଁ ବୋଲିକରି ସେଠି ଇଏ କରୁଛି। ତଳରୁ ଉପରୁ ଝରଣା ପାଣି ଟିକେ ଆସୁଛି, ସେଠି ଚାରି ପାଞ୍ଚଟା ଏମ୍ଆଇପି ହେଇଯାଇଛି। ହେଲେ ସେ ମୁଣ୍ଡା ବାନ୍ଧିଲେ ନାହିଁ କି ତଳକୁ ଆମେ ଗାଁର ସମସ୍ତେ ବଞ୍ଚିବାଟା ବଡ଼ ପ୍ରୋବ୍ଲେମ୍ ହେଇଯିବ, କାହିଁକି ପାଣି ଗାଁକୁ ଆସିବ ନାହିଁ। ଏଇଟା ଇଏ ଆମର ଯେଉଁ ବଡ଼ ନଦୀ ନାହିଁ, ଝରଣା ପାଣି ଆସୁ। 5 ବର୍ଷ ହେଲାଣି ପାଣି ଖରାପ ହେଇଯାଇ ଗଳା ହେଇ ବାହାରିକରି ଆସୁଛି, ଖାଇବା ପାଇଁ ହେଉନାହିଁ। ତାପରେ ସିଆଡ଼େ ପବନ ଯଦି ହେଇଗଲେ ଧୂଳି ମାଟି ପଶି ଯାଉଛି ନାକ ପାଟି ଆଡ଼ରେ, ସେଇଟା ରୋଗ ବେମାର ହେଇକରି ଏତି ହଇରାଣ ଭୋଗିବାକୁ ପଡ଼ୁଛି। କୌଣସି ଗଭର୍ଣ୍ଣମେଣ୍ଟର ସୁବିଧା ବି ସେ ପାଇପାରୁନି। ମୋର ନାଁ ହେଲା ପ୍ରଭାକର ଖସଲା, ଗୌଡ଼ ଚେମା, ମୁର୍କା ଜିପି, ଦଶମନ୍ତପୁର ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ। ତ ସାଇନିଂ ବୋର୍ଡ଼ଟା ହେଇନି। ସାଇନିଂ ବୋର୍ଡ଼ ଆଜି ସନ୍ଧ୍ୟା ସୁଦ୍ଧା ଆମେ କରିଦେବୁ। କୁ ପ୍ରୋଜେକ୍ଟ ଲିଷ୍ଟଟା ଆସିଲା, ସେଠି ଏଷ୍ଟିମେଟ୍ କ'ଣ କେମିତି ହେଇକିନା ଡିପାର୍ଟମେଣ୍ଟଲି କାମ ହେବ ବୋଲି ଜେଇ ସାର୍ କହିଲେ। ଜେଇ ସାର୍ର ପରାମର୍ଶ ନେଇ କାମଟା ଆମେ ଠିକାଦାର ହିସାବରେ ରହିକିନା ଦାୟିତ୍ୱ ନେଇ କରାଉଛୁ। ନା, ୱାର୍କ ଅର୍ଡ଼ର ଆମ ନାଁରେ ନାହିଁ ଆଜ୍ଞା। ଏଇଟା ଡିପାର୍ଟମେଣ୍ଟଲି ବୋଲି ବୋଇଲେ ଜେଇ ସାର୍ଙ୍କ ନାଁରେ ଇଏ ହେବ, କାଗଜପତ୍ରଟା ହେବ। ଜେଇ ସାର୍ଙ୍କ ଥ୍ରୋରୁ ଆମେ ଯାଇ ସାଇଡ଼୍ରେ ରହି କାମ କରାଉଛୁ। ନା, ପଲ୍ଲୀ ସଭାଟା ତ ହେବା କଥା କି ନ ହେବା କଥା, ସେଇଟା ତ ମୁଁ ଜାଣିନାହିଁ। ଆଗରେ ଯେଉଁ ପଲ୍ଲୀ ସଭା ମାଧ୍ୟମରେ କାର୍ଯ୍ୟ ଯାକ ଗାଁରେ ଗ୍ରାମ ସଭା ହେଇକିନା କାମଟା ହେଉଥିଲା, କିନ୍ତୁ ଏବେ ଡିପାର୍ଟମେଣ୍ଟଲି ହେଉଛି ବୋଲି ଗଭର୍ଣ୍ଣମେଣ୍ଟ ମାଧ୍ୟମରୁ କ'ଣ ତାଙ୍କର ଗୋଟେ ଗାଇଡ଼ଲାଇନ୍ ଥିବ, ସେଇଟା ସେ ବିଡ଼ିଓ ସାର୍ କି କଲେକ୍ଟର ସାର୍ କି ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ସେମାନେ କେଉଁ ପ୍ରକାର କରିବେ, ସେମାନେ ହିଁ ଜାଣିବେ। ସେଇଟା ତ ଆମେ କହିପାରିବୁ ନାହିଁ। ନାଇଁ, ଗ୍ରାମବାସୀ ହାଇକୋର୍ଟ କରନ୍ତୁ କି ସୁପ୍ରିମକୋର୍ଟ କରନ୍ତୁ, ଆମେ ତ ସେଇଟା କହିପାରିବୁ ନାହିଁ। ଯାହାକୁ ଯେଉଁଟା ଭଲ ଲାଗିଲା ସେଇଟା ସେ କରିବ। ଏବେ ଆପଣ ଆସି ପଚାରିଲେ କ'ଣ ପାଇଁ ଆସିଲେ, କ'ଣ ହେଲା, ଆପଣ ସେଇଟା ଜାଣିଥିବେ। ଏ ବିଷୟ ତ ମୁଁ ଜାଣିନାହିଁ। ସେମାନଙ୍କୁ କେଉଁ ପ୍ରକାର ଲାଗିଲା, ସେମାନେ ହାଇକୋର୍ଟ କଲେ କି ସୁପ୍ରିମକୋର୍ଟ କଲେ କି ଜଜ୍ କୋର୍ଟ କଲେ କି କ'ଣ କଲେ, ସେଇଟା ତ ଆମେ କହିପାରିବୁ ନାହିଁ। ସେଇଟା ଆର ସୁବିଧା ମିନିମମ୍ 500 ଏକର ଜମିରେ ଚାଷ ହେବ ଆର ପାଣି ଯୋଗୁଁ। ଏବେ ଆପଣଙ୍କର ସାମ୍ନାରେ ଏଇଟା କେତେ ଜାଗା ଚାଷ ହେଇଛି, ଆପଣ ତ ଦେଖିପାରୁଥିବେ। ଆଉ ଏଇଠି ପାଣି ଏଇଟା ଇଏ ହେବ, ପୁରା ଫୁଣି ହେଇକିନା ଗାଁ ଆମ ସାହି ଯାକ ପାଣିଟା ଯିବ। ତାର ଫଳମୂଳ, ପନିପରିବା ଚାଷ ବି ଏଇ ପାଣି ଦ୍ୱାରା ସବୁ କିଛି ହେବ। ମାଳିଚମା ଗ୍ରାମର ହରିଜନ ପଡ଼ାର ଯେଉଁ ନଳକୂପ ଗୋଟେ ଅଛି, ସେଟାକୁ ମୁଁ ଦେଖାଉଛି। ଏଠି କିଛି ପାଣି ନାହିଁ। ବର୍ତ୍ତମାନ ପାଣି ଆମେ ବାହାର କରିବା। ଏଥିରେ ପାଣି କେମିତି ବାହାର ହେଉଛି ଆଉ ଏଇଟା କେଉଁ ଭଳିଆ ଆମକୁ ଅନ୍ୟାୟ ଅତ୍ୟାଚାର କରାଯାଉଛି। ପାଣି ସୁବିଧା ନାହିଁ କି ପାତି ନାହିଁ, କିଛି ତାର ସୁବିଧା ନାହିଁ। କୋରାପୁଟ ଜିଲ୍ଲାରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, କୋରାପୁଟ ଖବର।